ସମସ୍ତଙ୍କୁ ନମସ୍କାର, ଜୁହାର। ମୁଁ ହରପ୍ରସାଦ ହେପ୍ରୁକା। ଆଜି ଜଣେ ସଚେତନ ଆଦିବାସୀ ଯୁବକ ତଥା କିସ୍ର ପୁରାତନ ଛାତ୍ର ଭାବରେ ଆପଣମାନଙ୍କ ପାଖରେ କିଛି କହିବାକୁ ଚାହେଁ। କିଟ୍ ୟୁନିଭର୍ସିଟିରେ ଯେଉଁ ଆତ୍ମହତ୍ୟା ଘଟଣା ଘଟିଯାଇଛି, ଏହା ନିହାତି ରୂପରେ ଏକ ଦୁଃଖଦାୟକ ଘଟଣା ଅଟେ ଏବଂ ଆମେ ସମସ୍ତେ ମର୍ମାହିତ। ସେଥିପାଇଁ ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ତଦନ୍ତ ପ୍ରକ୍ରିୟା ରହିଛି, ସେଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅପରପକ୍ଷରେ ଆପଣମାନେ ଦେଖିପାରୁଥିବେ, ଏଇ କିଛି ଦିନ ହେଲା ବିଭିନ୍ନ ସୋସିଆଲ ମିଡ଼ିଆରେ କିମ୍ବା ଅନ୍ୟାନ୍ୟ ସୋର୍ସରୁ ଜାଣିପାରୁଥିବେ ଯେ କିସ୍, କିଟ୍ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ସାରଙ୍କୁ ବଦନାମ କରିବା ପାଇଁ କିଛି କୁଚକ୍ରାନ୍ତକାରୀ ଗୋଷ୍ଠୀ ତଥା ହାତ ଗଣତି ମିଡ଼ିଆ ଲାଗି ପଡ଼ିଛନ୍ତି ଅହରହ ଦିନ ରାତି ତାଙ୍କୁ କିପରି ବଦନାମ କରିବା ଏବଂ ଗୋଟେ ଅନ୍ତର୍ଜାତୀୟ ସ୍ତରରେ ଯେଉଁ କିଟ୍, କିସ୍ ଏବଂ ସାମନ୍ତ ସାରଙ୍କର ସୁନାମ ରହିଛି, ଗାରିମା ରହିଛି, ତାକୁ କ୍ଷୁଣ୍ଣ କରିବା ପାଇଁ। ଏବଂ ପଛଉନାହାନ୍ତି ଲୋକମାନଙ୍କ ମଧ୍ୟରେ ଗୋଟେ ନେଗେଟିଭିଟି ଅପପ୍ରଚାର କରିବା ପାଇଁ। ଗୋଟିଏ ଆଜ୍ଞା ସୁସ୍ଥ ଏବଂ ସକାରାତ୍ମକ ଭାବରେ ଯଦି ଆମେ ଟିକେ ଚିନ୍ତା କରିବା, ଜାଣିପାରିବା ଯେ ବିଗତ ଦିନମାନଙ୍କରେ ଯେଉଁ ବର୍ଷ ବର୍ଷ ଧରି କିସ୍ ୟୁନିଭର୍ସିଟି ଏବଂ କିଟ୍ ୟୁନିଭର୍ସିଟିର ସମସ୍ତ ଛାତ୍ରଛାତ୍ରୀମାନେ ଯେଉଁପରି ଭାବରେ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ କ୍ଷେତ୍ରରେ ଆମ ଓଡ଼ିଶା ଏବଂ ଭାରତ ପାଇଁ ସୁନାମ ଅର୍ଜନ କରିଆସୁଛନ୍ତି ଏବଂ ଆମମାନଙ୍କୁ ଗୌରବାନ୍ୱିତ କରୁଛନ୍ତି, କରିପାରୁଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତ ସାରଙ୍କର ଏଇ ନୋବେଲ ଦୁଇଟି ୟୁନିଭର୍ସିଟି କରି କ'ଣ ଭୁଲ କରିଛନ୍ତି? ଏ ନିଜକୁ ନିଜେ ଆଜି ପ୍ରଶ୍ନ କରିବାର ଆବଶ୍ୟକତା ରହିଛି। ଗୋଟିଏ କଥା ମନେ ପଡ଼େ ଆଉ ସାମନ୍ତ ସାରଙ୍କଠୁ ଏଇଟା ଶିଖିଛୁ ଆଜ୍ଞା, ଯଦି ଆପଣ କାହାର ବି କିଛି ମଙ୍ଗଳ କରିପାରୁନାହାନ୍ତି, ତେବେ କାହାର ଅମଙ୍ଗଳ କରିବା ଚିନ୍ତା ହିଁ କରନ୍ତୁ ନାହିଁ। ଚିନ୍ତା କରିବା ଅଧିକାର ବି ନାହିଁ, କ୍ଷତି କରିବାର ତ ଦୂର କଥା। ତ ନିହାତି ରୂପରେ ଆଜି ବିନମ୍ର ଅନୁରୋଧ କରୁଛି, ଯେଉଁମାନେ ଅପପ୍ରଚାର କରିବା ପାଇଁ ଲାଗି ପଡ଼ିଛନ୍ତି ଏବଂ ତିଳକୁ ତଳ କରିକି ଯେଉଁ ଏଇ ପ୍ରସଙ୍ଗକୁ ଆଳ କରିକି ଲୋକମାନଙ୍କ ମଧ୍ୟରେ ବିଭ୍ରାନ୍ତ କରୁଛନ୍ତି ଏବଂ ଗୋଟେ ନେଗେଟିଭିଟି ସ୍ପ୍ରେଡ୍ କରୁଛନ୍ତି, ମନେ ରଖିଥାନ୍ତୁ, ଭଗବାନ ମଧ୍ୟ ଆପଣଙ୍କୁ କ୍ଷମା ଦେବେନି। ଆଜି ନିହାତି ରୂପରେ ଆମେ ନିଜେ ହୃଦୟଙ୍ଗମ କରୁଛେ କି କିଟ୍ କିସ୍ ଯୋଗୁଁ ଆଜି ହଜାର ହଜାର ପିଲା ସେଠି ପାଠ ପଢ଼ି ଗୋଟେ ମୁଖ୍ୟ ସ୍ରୋତରେ ପହଞ୍ଚି ପାରୁଛନ୍ତି। ଗୋଟେ ସମାଜ ଗୋଟେ ସଠିକ ଦିଗରେ ଯିବା ନିମନ୍ତେ ନିଜକୁ ଅଂଶଗ୍ରହଣ କରିପାରିଛନ୍ତି। ଆଉ ଯଦି କିସ୍ ଅନୁଷ୍ଠାନ ବିଷୟ ଯଦି କହିବା, ତ ମୋ ଭଳି ଅନେକ ପିଲା ଡ୍ରପ୍ ଆଉଟ୍ ହେଇଯାଇଥାନ୍ତେ ଏବଂ ଯେଉଁ ଉନ୍ନତି କରିବା ଦିଗରେ ଅବନତି ଦ୍ୱିତୀୟ ଆଡ଼କୁ ଗତି କରିଥାନ୍ତେ। କିନ୍ତୁ ଆଜି ବିଭିନ୍ନ କ୍ଷେତ୍ରରେ ଆଜି ପାରଙ୍ଗମ ହୋଇ ଆଜି ସରକାର ଯେଉଁ ରହିଛି ଚାଲିବା ପାଇଁ ସରକାର ବ୍ୟବସ୍ଥାରେ ଆମ ପିଲାମାନେ ସେଠି ଅଂଶୀଦାର ହେଇକି ସଠିକ ସମାଜ ବଢ଼ିବା ପାଇଁ ଅଂଶୀଦାର ହେଇପାରିଛନ୍ତି। ତ ମୋର ବିନମ୍ର ଅନୁରୋଧ ରହିବ, ଆସନ୍ତୁ ଆମେ ଯେପରି ଭାବରେ ସାମନ୍ତ ସାରଙ୍କ ଏବଂ କିଟ୍ କିସ୍ ୟୁନିଭର୍ସିଟିକୁ ଯେପରି ଭାବରେ ବିଶ୍ୱାସ କରିଥିଲେ ଏବଂ ବିଶ୍ୱାସ ରଖିଛନ୍ତି, ସେଇ ଅନୁଷ୍ଠାନ କିପରି ଭାବରେ ଗୋଟେ ଆଗକୁ ପୁଣି। ଆଗକୁ ବଢ଼ିବ ଏବଂ ସମାଜ ପରିବର୍ତ୍ତନ ଦିଗରେ ଆଉ ଦୁଇ ପାଦ ମଣିଷ ଆଗକୁ ବଢ଼ିବ। ସେଥିପାଇଁ ସାମନ୍ତ ସାର୍ଙ୍କ ମନକୁ ଦୃଢ଼ କରିବା ପାଇଁ ଆମେ ସମସ୍ତେ ସେହିପରି ଭାବରେ ହିଁ ଭଲ ପାଇବା ଏବଂ ଆଶୀର୍ବାଦ ଦେବେ ଏବଂ ତା ସାଙ୍ଗେ ସାଙ୍ଗେ ଆମେ ସାମନ୍ତ ସାର୍ଙ୍କ ସହ ସବୁବେଳେ ଗୋଟେ ନୋବେଲ କଜ୍ ପାଇଁ ଯେଉଁ ନିଜ ଜୀବନ ଜଳାଞ୍ଜଳି ଦେଇ ଆଜି ସେ ଗୋଟେ ସମାଜକୁ ପରିବର୍ତ୍ତନ କରିବା ପାଇଁ ଯେଉଁ କାମ କରି ଆସୁଛନ୍ତି, ସେଥିପାଇଁ ସାଧୁବାଦ ଦେଇ ଆମେ ତାଙ୍କ ସହିତ ଠିଆ ହେବା। ଏତିକି କହି ମୁଁ ସମସ୍ତଙ୍କୁ ଆଶା କରିବି, ଆମେ ସମସ୍ତେ ଗୋଟିଏ ସକାରାତ୍ମକ ଭାବରେ ଆମେ ହୃଦୟଙ୍ଗମ କରିକି ଆମେ କିଟ୍ କିସ୍କୁ ପୁଣି ଥରେ ସମସ୍ତଙ୍କୁ ଭଲ ପାଇ ଆଗକୁ ଏମିତି କାମ କରିବା କରୁଥାନ୍ତୁ, ସେଥିପାଇଁ ଆମେ।